ଆପଣ ଯେତେ ତାଙ୍କର ଡ୍ୟୁଟି କହିଲେ ସବୁ ଡ୍ୟୁଟି ଯଦି ଆମେ ତାକୁ 43 ଇୟର୍ସ ମିଲିଟାରୀ କ୍ୟାରିୟର କରିବା ବହୁତ ହେବ ମାନେ ମଲ୍ଟିଫେସିଆଲ ବଟ୍ ତାଙ୍କର ସବୁ ଡ୍ୟୁଟିରୁ ଗୋଟେ ରେୟାର ଡ୍ୟୁଟି ଥିଲା କି ଦେଖନ୍ତୁ ଫରେନ୍ ଆର୍ମିର ୟୁନାଇଟେଡ୍ ନେସନ୍ସର ସେ କଙ୍ଗୋରେ ଯାଇକି ଯେଉଁ ପ୍ରକାର 7,000 ଲୋକଙ୍କୁ ସିଭିଲିଆନ ଲୋକଙ୍କୁ ଗୋଟେ ଅନ୍ୟ ଦେଶର ଯାଇକିରି ତାଙ୍କ ସମାଧାନ କରିଥିଲେ ତାଙ୍କୁ ଫ୍ରେଣ୍ଡଲି ୱେରେ ଆଣିଥିଲେ ତାଙ୍କୁ ସେ ଯୋଉ ଇନ୍ସର୍ଜେନ୍ସି ଆଡ଼କୁ ଯାଉଥିଲେ ସେଆଡ଼ୁ ତାଙ୍କୁ ଚେକ୍ କଲେ ଆଉ ଇଟ୍ ୱାଜ୍ ଏ ଗ୍ରେଟ୍ ସକ୍ସେସ ଗୋଟେ ୟୁନାଇଟେଡ୍ ନେସନ୍ସ ଫୋର୍ସରେ ସେ ବହୁତ ବଢ଼ିଆ କାମ କରିଥିଲେ ଯୋଉଥିପାଇଁ କି ତାଙ୍କୁ ୟୁଏନ୍ରୁ 2-2 ଥର ତାଙ୍କୁ ସମ୍ମାନିତ କରାଯାଇଥିଲା ଆୱାର୍ଡରେ ତାପରେ ତାଙ୍କ ସୋଲ୍ଜରିଂ ଏକଦମ ହାର୍ଡ ଏରିଆରେ ହେଇଛି ଜେଏନ୍କେରେ ହେଇଛି ତାପରେ ତାଙ୍କର କମାଣ୍ଡ ଏକଦମ ଟଫ୍ ଏରିଆରେ ହେଇଛି ତାପରେ ତାଙ୍କର ଇନ୍ଷ୍ଟ୍ରକ୍ସନାଲ ସେ କ୍ଲାସ ଇନ୍ଷ୍ଟ୍ରକ୍ସନ ଇନଷ୍ଟିଟ୍ୟୁସନରେ ମିଲିଟାରୀ ଇନଷ୍ଟିଟ୍ୟୁସନରେ ସେ ରହିଛନ୍ତି ବି ଏଜ୍ ଏ ଇନ୍ଷ୍ଟ୍ରକ୍ଟର ତାପରେ ତାଙ୍କର ସୋଲ୍ଜରିଂ ଇନ୍ଷ୍ଟ୍ରକ୍ସନ କେପାବିଲିଟି ପିପଲ୍ସ ଜେନେରାଲ ଯବାନଙ୍କ ଜେନେରାଲ ଏଣ୍ଡ ତାଙ୍କର ଯବାନ ସାଙ୍ଗେ ଯୋଉ ଅଫିସର ସାଙ୍ଗେ ଜେସିଓ ସାଙ୍ଗେ ଯୋଉ ତାଙ୍କର ଗୋଟେ ଥିଲା ଗୋଟେ ଧାରା ଗୋଟେ ଲିଙ୍କିଂ ପବ୍ଲିକ ସାଙ୍ଗରେ ଦ୍ୟାଟ ୱାଜ ଆଟଲିଷ୍ଟ ଗୋଟେ ଦିଶା ଦେଇଦେଇଛି ଆଉ କାଲି ଆପଣଙ୍କର ଚ୍ୟାନେଲ ୟା ଆଉ କୋଉ 2-3 ଚ୍ୟାନେଲରେ ମୋର ଭାଇରାଲ ହେଇଥିଲା ତ ମୁଁ ତାଙ୍କୁ କହିଥିଲି ଯେ ପାକିସ୍ତାନ ଅର୍ ଚାଇନା ଅଗର ସୋଚତେ ହେଁ କି ସିଡିଏସ୍ ରାୱତ ଚଲେ ଗଏ ୟାଦ ରଖନା 17 ଲକ୍ଷଟା ଆର୍ମିରେ ଯବାନ ଅଛନ୍ତି ଆଉ ସମସ୍ତେ ଡଣ୍ଡା ଦେବା ପାଇଁ ପୁରା ରେଡି ଅଛନ୍ତି ଦୁଶ୍ମନ ପାଇଁ ଯେମିତି ୟାଙ୍କର ଥିଲା